ମୁଁ ବିଶ୍ୱାସ କରିବି, ମୁଁ ଚାଲି ଚାଲି ମାତ୍ର ମୋର ଗୋଡ଼ ହାତ କିଅଣ ହେଲାଣି, ମୁଁ ପୁରା ଧଇଁପେଲି ହେଇଗଲାଣି। ମୁଁ ଯାଉଛି ଟିକେ ହସ୍ପିଟାଲରେ, ମାତ୍ର ଟିକେ ମୋର ବିପି ଚେକଅପ୍ କରିକି ପଳେଇ ଆସେ। ଆରେ ମୁଁ ଗଜପତି ପଳେଇ ଆସିଲି ହସ୍ପିଟାଲ, ହେ ଭଗବାନ ଯାଉ ବା ହସ୍ପିଟାଲ ତ ଯିବା କଥା, ମାତ୍ର ଯୋଉଠି ଆକା ହେଇଥାଉ ଭିତରୁ ଉଡ଼େଇ ଯିବା। ଆରେ ରୁ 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 ରୁ, ଏ କ'ଣ ଆକାଉଣ୍ଟ ସେକ୍ସନ୍ଟି ଏଇଟା? ହଁ ବା, ଏଠି ମୋର କିଛି କାମ ନାହିଁ, ମୁଁ ଏଠି କ'ଣ କରିବି? ନା ବା, ମୋର ସିନା କାମ ନାହିଁ, ମାତ୍ର ଏଇଠି ଯେଉଁମାନେ କାମ କରୁଛନ୍ତି ତ ତାଙ୍କର ମାତ୍ର କାମ ରହିବାର କଥା ନା। ତାଙ୍କେ କିଏ ଏଠି ଶୋଇଛନ୍ତି ନା କ'ଣ? ଭିତରୁ ଉଡ଼େଇ ଯିବା ଚାଲୁନାହାନ୍ତି। ସାର୍ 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 କ'ଣ ଚେତାରୁ ନାହାନ୍ତି ନା କ'ଣ? ଆଉ ଶୁଣୁନାହାନ୍ତି, ଆଉ ଟିକେ ପାଖକୁ ଯିବା ଚାଲୁନାହାନ୍ତି। ଗୋପାଲ କି ଘୁଙ୍ଗୁଡ଼ିଲୋ ମା, ଓହୋ ମୋର କାନ କିଅଣ ହେଇଯିବ। ଏ ପୁଲୁ ଟିକେ ଏକାନି ଆଉନାହାନ୍ତି ଦେଖିବା। ବୋଉଲୋ କି ଘୁଙ୍ଗୁଡ଼ି, ଆଉ ଗୋଟେ ପଛ ଗୁଡ଼ ଆଉନାହାନ୍ତି ଟିକେ ଦେଖିବା। ସାର୍ ତ ପୁରା ପେଟେଇକି ଶୋଇପଡ଼ିଛନ୍ତି, ଆଉ ଟିକେ ଏପଟ କାନି ଆଉନାହାନ୍ତି। ଲୁ ଲୁ ଲୁ, ଏଇଟା କିଅଣ ହେଲ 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 ବିମଲ ପାନ ମସଲା, ମୁଁ ଖାଇଦେବି ଯେ। ହେଟା କଡ଼ା ପାନ ମସଲା, ମୁଁ ଖାଇଦେବି ଯେ। ଖାଇଦେଲେ ଆଉ କ'ଣ ବଞ୍ଚିବି? ମୁଁ ତ ପରନକ ହେଇଯିବି, ଆଉ ପାନ ମସଲା ଖାଇକି ଟୋଟାଲ ମରିଯିବି, ଆଉ ବଞ୍ଚିବିନି। କିନ୍ତୁ ଇଏ ତ ଖାଇକି ବଞ୍ଚିଛନ୍ତି। ହଁ ସାରଙ୍କୁ ଡାକିବା, ଟିକେ ଘଣ୍ଟାରେ ଦେଖିଲ କେଇଟା ବାଜିଲାଣି। ସାର୍ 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 ନ ଉଠ, ମୁଁ ଯାଉଛି। ଇଏ ଭାଇ କ'ଣ କରୁଛନ୍ତି? ଏଠି ଗୋଟେ କାହାକୁ କ'ଣ ମାଗୁଛନ୍ତି ନା କ'ଣ? ଭାଇ କ'ଣ କ୍ୟାଚ୍ କରୁଛ କି? ସେଟା କ'ଣ କ'ଣ ଧରୁଛ କ'ଣ? ସେ ଫାଇଲ ଭିତରେ କ'ଣ? ଦୁର୍ଗନ୍ଧ ହେଉଛି ନା? ଏଠି ବି ଆଉ ବଞ୍ଚି ହେବନି, ମରିଯିବି ମୁଁ ଏଠି। ମୁଁ ଯାଉଛି ଭାଇ, ମୁଁ ଦେହ ଦେଖିବାକୁ ଆଇଥିଲି ହସ୍ପିଟାଲକୁ, ହେ ମୋର ବିପି ହାଇ ହେଇଯାଉଥିଲା। ଏଠି ମୋତେ ନାଗୁଛି ମୋ ବିପି ପୁରା ଫାଟିଯିବ, ବୁଝିଲ? ଏଠି ଗଲାବେଳକୁ ଦୁର୍ଗନ୍ଧ ଛାଡ଼ୁଛି, କିଏ ସେଠି ଗୋଟେ ବିଷ୍ଟା ରଖିଦେଇଛି। ଏ ଭିତରକୁ ଆଇଲେ ଗୋଟେ ଆଙ୍କେ ଉଠୁନାହାନ୍ତି, ଦେଖିବା କିନ୍ତୁ ଉଠିବେନି, ନ ଉଠିବେ ଏଥରକ ଠେଲିଦେବି। ସାରେ ଉଠ, ହେ କ'ଣ ଏମିତି ଶୋଇଛ? ହସ୍ପିଟାଲରେ କାମ କରିବାକୁ ଆସୁଛ ନା, ଏଠି ଶୋଇବାକୁ ଆସୁଛ? ଘରେ ଶୋଉନ କିଏ ରାତିରେ? ତମର ମୋ ବୋଉରାଣ ତମକୁ ନମସ୍କାର। କି ହସ ଭଲ ଅଛନ୍ତି? ଆଉ କ'ଣ ସାର୍, ପୁରା ନିଘଣ୍ଟ ନିଦରେ ଶୋଇ ପଡୁଛନ୍ତି, ସାଇଡ଼ରେ ଘଣ୍ଟା ସହ ପାନ ମସଲା ବି ରଖିଦେଇଛନ୍ତି କଡ଼ା। ନାଇଁ ନାଇଁ, ନୁଚାନ୍ତୁନି ନୁଚାନ୍ତୁନି, ଆ ମୁଁ ଦେଖିଦେଇଛି। ଆଉ କାହିଁ ନୁଚଉଛନ୍ତି? ସମସ୍ତେ ମୋ ସହିତ ଓଡ଼ିଶା ସାରା ନକ ବି ଦେଖିସାରିଲେଣି। ହଉ ବା, ତମ ପଇସା ତମେ ଖାଇବ, ତମେ ଜୀବନରୁ ଯିବ, ମୋର କ'ଣ ଯାଇଛି? ହଉ ଛାଡ଼, ନାଁଟା କ'ଣ କୁହବା? ଏଇଟା ତମେ ଏଠି ଶୋଇଛ, ତମେ ଗୋଟେ କାମ କରିବାକୁ ଆଇଛ, କ'ଣ କରିବ? ନିଦ ବେଳରୁ ଠିକ କହୁଛନ୍ତି, ତମ ଷ୍ଟାଫଙ୍କର କ'ଣ କରିବ? କ'ଣ କରିବ? ଏଇ ଯେ ରହୁଛି ଦରମା ଭିତରେ ରେଡି କରିଦେବା। ହଁ ଏଇ ଯେ ରହୁଛି ଦରମା ଭିତରେ ରେଡି କରିଦେବା। ସାର୍ ସତ କହିବେ ଆପଣ ଦୁଇ କରିକି ସେ ଫାଇଲରେ ପୁରେଇକି ସେ ଝିକାର ରଖିଛନ୍ତି ନା? ମୁଁ ନାଇଁ ତ ମିଛ କହିବେନି। ଶୁଣନ୍ତୁ, ଆପଣଙ୍କର ଏନ୍ସର ଯିଏ ବି ଶୁଣିବ ସିଏ ବି ଜାଣିଦେବ ଯେ ଆପଣ ଏଇଟା କରିଛନ୍ତି ବୋଲି। ଆପଣ ଗୋଟେ ଛି, ମୁଁ ନାଇଁ ତ ନାଇଁ, କିଏ ଆସିଥିବେ ସିଏ ମାନେ ପୁସେଟ ମାନେ ଆସୁଛନ୍ତି। ଛି, କିଆଁ ଗୋଟେ ଚାକିରି ଦେଲା କେ ଜାଣି? ଆଚ୍ଛା ଘଣ୍ଟାରେ କେତେଟା ବାଜିଲାଣି ଟିକେ ଦେଖିଲେ?
ସାର୍ ନାଡ଼ା ନାଡ଼ା କ'ଣ ପି ଭି ରମଣା ରାଓ ସିନିୟର କ୍ଲର୍କ ଚନ୍ଦ୍ରଗିରି ହସ୍ପିଟାଲ ଆଉ ମୁଁ ଏତେ ଶୋଉଛନ୍ତି କେମିତି ଘୋଡ଼ା ହାତୀ ବିକିକି ଶୋଇଲା ଭଳିଆ ମୁଁ କେତେ ଡାକିଲିଣି ଜାଣିଛନ୍ତି ଶୁଣୁନାହାନ୍ତି ଆପଣ ହଁ ଭାଇ ବୋଉ ବିଶ୍ୱାସ କର ତମ ଦେହ ଛୁଞ୍ଚି ମୁଁ ଶୋଇପଡ଼ିଥିଲି ଆଉ ମୁଁ ନିଦରେ ଆପଣଙ୍କୁ ଡାକୁଥିଲି ମୁଁ ତ ଠିକରେ କରୁଛି ଆଉ ଓହୋ ତମେ ଡ୍ୟୁଟି କରିଥିଲ ନିଦରେ ନା ମୁଁ ତ ଠିକରେ କରୁଛି ଆଉ ହଁ ଆଜିକାଲି ସରକାରିଆ ଚାକିରି ମାନଙ୍କର ମାତ୍ର ହିଁ ଜାଗା ଡ୍ୟୁଟି ଆଉ ଜାଗ୍ରତ ହେଇକି ଡ୍ୟୁଟି କରୁଛ ପୁରା ନିଦ୍ରାରେ ଆଉ ମୁଁ ତ ଠିକରେ କରୁଛି ଆଉ ନେତାଙ୍କର ଯେମିତି 23 ବର୍ଷର ଗାଦି ହଲୁନି ତମର ସେମିତି ହଲିବନି ଆଉ ତମେ ତ ଶୋଇ ପଡୁଛ ପୁରା ଆଉ ଉଠିକି କହୁଛ କରିବା ଆଉ ସରକାରୀ ଚାକିରି କରିବା ପାଇଁ କେତେ ଯେ କାହାକୁ କଷ୍ଟ କରିବାକୁ ପଡେ କେତେ ବାପା ମାଙ୍କୁ ବିଲ ବାଡି ଘର ଦ୍ୱାର ବନ୍ଧା ପକେଇକି ପିଲାକୁ ପାଠ ପଢିବାକୁ ପଡେ ଆଉ ତାପରେ ବି ପିଲାଟା ଆସିକି 100 ଏଣ୍ଟ୍ରାନ୍ସ ଦେଲା ପରେ ବି ତାକୁ ସେତିକିର ପୋଜିସନର ଜାଗାଟା ମିଳେ ନାହିଁ ଏମାନଙ୍କୁ ମାତ୍ର ମିଳିଛି ଆଜ୍ଞା ଏମାନଙ୍କୁ ଦେଖନ୍ତୁ ଆଙ୍କୁ କି ଲାଙ୍ଗୁଏଜରେ କହିବି ମୁଁ ନିଜେ ଜାଣିପାରୁନି ଏମାନେ 2 କରିକି ସେଇଠି କାନ୍ଥରେ ରଖିଛନ୍ତି ଆଉ ଏଠି ପୁଣି ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି ଠେଲିଲେ ପେଲିଲେ ବି ଉଠୁନାହାନ୍ତି ଉଠି କହୁଛନ୍ତି କରିବା କ'ଣ ଆଉ କହିବି କୁହନ୍ତୁ ସେ ନିଜେ ବି ଆଜ୍ଞା ଜାଣିପାରୁନାହାନ୍ତି ଆଉ ଶୁଣନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ମୋ ପାଖରେ ଗୋଟେ ପ୍ରୁଫ୍ ନାହିଁ ବୋଲି ମୁଁ ଠିକ୍ସେ କହିପାରୁନି କିନ୍ତୁ ମୁଁ 100% ସିଓର ଆଙ୍କେ ମଦ ପିଇଛନ୍ତି ତାଙ୍କ କଥାବାର୍ତ୍ତାରୁ ବୁଝିପାରୁଥିଲି ନହେଲେ ଏମିତି କ'ଣ ଲୋକ ଏତେ ଚଳପ୍ରଚଳ ହାଉ ହାଉ ମୋ କାନ କିଅଣ ହେଇଯାଉଛି ତାଙ୍କେ ନିଦ ଭାଙ୍ଗୁନି ଆଉ ଉଠିକି କେମିତି କହୁଛନ୍ତି ବାଉଳି ଚାଉଳିକି କରିବା କରିବା କାହା ପାଇଁ କ'ଣ କରିବ ଷ୍ଟାଫ୍ ମାନଙ୍କର କରିବ ତମେ କ'ଣ କରିବ ତମେ କ'ଣ କରିବ ଜଣାପଡ଼ା ତମେ କରିକି ବା ସେ କାନ୍ଥରେ ପୁରେଇଛ ଆଉ କ'ଣ କରିବ ସେଇଥିରେ ଯାହା ମୁହଁ ମାଡ଼ଦେବ ତମର ଛି ଆଉ ଏମାନଙ୍କୁ ମୁଁ ଦେଖେଇ ପାରିବିନି ଆଜ୍ଞା ମୁଁ ଆଉଛି ନମସ୍କାର